କବିତାର ଶୀର୍ଷକ ମରୀଚିକାମୟ ସଂସାର। କବିତ୍ରୀ ଅନୁଭୂତି ବଳ। ଧାଁ ଦୌଡ଼ ଜୀବନ, କର୍କଶ ଗାଡ଼ି ଶବ୍ଦ, ଟେବୁଲ ଉପରେ ଥାକ ଥାକ ଅଫିସ୍ କାଗଜ, ନାଲି ନୀଳ କଲମର ବୋଝ, ମଥାର ଚିନ୍ତିତ ରେଖା, ସବୁ ଯେମିତି ଆଜି ପଛରେ। ସନ୍ଧ୍ୟାର ଏଇ ଖୋଲା ଆକାଶ, ହାଲୁକା ପବନ, ଥରହର ପଲ୍ଲବ, ମୁକ୍ତ ବିହଙ୍ଗ, ସବୁ ଯେମିତି ଅନୁଭବ କରାଉଛି ଏଇ ଅପୂର୍ବ କ୍ଷଣର ମୂଲ୍ୟ। ଦୁନିଆର ଭିଡ଼ରେ ନିଜକୁ ଖୋଜୁ ଖୋଜୁ ଆଜି ଏଇ ଥମି ଯାଇଥିବା ମୁହୂର୍ତ୍ତରେ ବୁଝିଲି, ଜୀବନ ତ ଏଇଠି, ଏଇ ଥମିଯିବାର ନାମ। ବାକି ସବୁ ତ ଖାଲି ସମୟର ଏକ ମରୀଚିକାମୟ ଭ୍ରମ।